ଗୁଡ୍ ମର୍ଣ୍ଣିଂ। ତ ପାଖରେ ତ ଘର ପାଖରେ ଦୁର୍ଗା ପୂଜା ହେଉଛି, ତ ମ୍ୟୁଜିକ୍ ଅଧିକା ବକ୍ସ ବାଜୁଛି, ତେଣୁ ଭିଡ଼ିଓ ଛାଡ଼ିପାରୁନାହିଁ। ତ ବର୍ତ୍ତମାନ ବକ୍ସ ବନ୍ଦ ଅଛି, ତ ସେଥିପାଇଁ ଚିନ୍ତା କଲି ଯେ ବର୍ତ୍ତମାନ ଗୋଟେ ଛାଡ଼ିଦେବା, କାହିଁକିନା ବକ୍ସ ପୁଣି ଚାଲୁ ହେଇଯିବ ଯେତେବେଳେ ପୂଜା ପାଠ ଆରମ୍ଭ ହେବ, କିମ୍ବା ପିଲା ବି ଯେତେବେଳେ ବଜେ ମାନେ ଗୀତ ଫୀତ ଭଜନ ଫଜନ ବଜେ, ତ ଠିକ୍ ଅଛି। ତ ଦେଖନ୍ତୁ, ତ ବର୍ତ୍ତମାନ ମୁଁ ସମୟ ଓ ଦୂରତା ବିଷୟରେ କହୁଛି। ଦେଖନ୍ତୁ, ସମୟ ଓ ଦୂରତା ପରସ୍ପର ମାନେ ଜଡ଼ିତ, ତ କାହିଁକି ନା ତ ଇଏ ସମୟ ଦୂରତାକୁ ନେଇକି ବେଗର ସୃଷ୍ଟି। ତ ଦେଖନ୍ତୁ, ବେଗ କେମିତି ସୃଷ୍ଟି ହେଉଛି ମୁଁ କହିଦେବି। ଫାର୍ଷ୍ଟ ବେଗର ଶବ୍ଦଟାକୁ ମୁଁ କ୍ଲାରିଫାଏ କରିଦେଉଛି। ତ ବେଗ ଯେଉଁ ଶବ୍ଦଟା ଆସିଛି, ତ ବେଗ ଆମେ ଏଇ ଯେଉଁ ଶବ୍ଦଟାକୁ ସବୁବେଳେ ସବୁ ସମୟରେ ବ୍ୟବହାର କରୁଛନ୍ତି, କାହିଁକିନା ବର୍ତ୍ତମାନ ଦେଖନ୍ତୁ ଯେହେତୁ ଅଲଟ୍ରା ମଡର୍ଣ୍ଣ ସୋସାଇଟି, ତ ଅତ୍ୟାଧୁନିକ ସୋସାଇଟି ହେଇଯାଇଛି, ତ ଅଲଟ୍ରା ମଡର୍ଣ୍ଣ ସୋସାଇଟିରେ ତ ସମସ୍ତଙ୍କର ପାଖରେ ବାଇକ୍ ସାଇକେଲ ବି ଆଭେଲେବୁଲ୍ ଅଛି, ତ ଚାଲିକି ଗଲେ ବି ଆମେ ବେଗ ଶବ୍ଦ ବ୍ୟବହାର କରୁଛନ୍ତି। ତ ବହୁତ ପୂର୍ବ କାଳରୁ ବି ଯେଉଁମାନେ ପାଠଶାଠ ପଢ଼ନ୍ତି ସେମାନେ ବି ବ୍ୟବହାର କରୁଥିଲେ, କିନ୍ତୁ ଏ ବେଗ ଶବ୍ଦଟାକୁ ଭଲ ଭାବେ ଜାଣିନଥିଲେ। ବେଗଟା କ'ଣ, ଯଦି ମୁଁ କହିବି ଯେ ଭୁବନେଶ୍ୱରରୁ ମୁଁ କଟକ ଯାଇକି ପହଞ୍ଚିଗଲି, ମୋତେ ଲାଗିଲା 20 ମିନିଟ୍ କିମ୍ବା 15 ମିନିଟ୍, ସେତେବେଳେ ମୋର ସାଙ୍ଗ ହଉ କି କିଏ ଯିଏ ବି ଆପଣଙ୍କ ପାଖରେ ଥିବ, ସେ ପଚାରିବ ତୁମେ କେତେ ସ୍ପିଡ଼ରେ ଗଲ ଯେ ଏତେ ଶୀଘ୍ର ପହଞ୍ଚିଗଲ, କିମ୍ବା କେତେ ଶୀଘ୍ର ଗଲ ଯେ ଏତେ ଶୀଘ୍ର ଏତେ ମାନେ କମ୍ ସମୟ ଭିତରେ ପହଞ୍ଚିଗଲ। ସେ ଯେଉଁ କେତେ ସ୍ପିଡ଼ରେ ଗଲ କିମ୍ବା କେତେ ସମୟ କେତେ ଶୀଘ୍ର ଗଲ, ସେ ଯେଉଁ ଶବ୍ଦଟା ୟୁଜ୍ କରେ, ତାର ପଛରେ ଲୁଚିକି ରହିଥାଏ ଏଇ ବେଗ ଶବ୍ଦଟା। ଅର୍ଥାତ୍ ତମେ ଗୋଟେ ଘଣ୍ଟା ପ୍ରତି କେତେ କିଲୋମିଟର ଗଲ, କିମ୍ବା ଗୋଟେ ମିନିଟ୍ ପ୍ରତି କେତେ ଦୂରତା ଗଲ ଯେ ଏତେ ଶୀଘ୍ର ତମେ ପହଞ୍ଚିଗଲ, ସେଇଟା ହିଁ ବେଗ। ତ ଦେଖି ଦିଅନ୍ତୁ, ମୁଁ କହିଦେଉଛି ବେଗ କ'ଣ। ମନେ କରନ୍ତୁ ଗୋଟେ ଲୋକ ଗଲା, ଦେଖି ଦିଅନ୍ତୁ ମାନେ 5 ଘଣ୍ଟାରେ ଗଲା, 5 ଘଣ୍ଟାରେ 20 କିଲୋମିଟର ଗଲା, 20 କିମି। ଏଇ ଯେଉଁ କିଲୋମିଟରଟା, ଏଇଟାକୁ ଆମେ ଦୂରତା ଧରୁଛନ୍ତି, ଏଇଟାକୁ ହେଉଛନ୍ତି ମାନେ ସମୟ, ଏଇଟା ହେଉଛି ସମୟ, ଏଇଟା ହେଉଛି ଦୂରତା। ଦେଖନ୍ତୁ, ତ ଯେଉଁ ଏକକ ଘଣ୍ଟା, ଏକକ କିଲୋମିଟର କି ଏକକ ଘଣ୍ଟା, ତ ଦେଖନ୍ତୁ 5 ଘଣ୍ଟା ଅଛି, ଯଦି ମୁଁ 1 ଘଣ୍ଟା ପାଇଁ କାଢ଼ିବି ଏଠି କ'ଣ ହେବ, 1 ଘଣ୍ଟାରେ ସେ କେତେ ବାଟ ଯାଉଛି, 1 ଘଣ୍ଟାରେ ସେ କେତେ ବାଟ ଯାଉଛି, କିମ୍ବା 1 ମିନିଟ୍ରେ ସେ କେତେ ବାଟ ଯାଉଛି, କିମ୍ବା 1 ସେକେଣ୍ଡରେ ସେ କେତେ ବାଟ ଯାଉଛି, ସେଇଟା ହିଁ ବେଗ ବାହାରିବ। ଦେଖି ଦିଅନ୍ତୁ, 1 ଘଣ୍ଟାରେ ସେ କେତେ ଯାଉଛି, ତ 20 କିଲୋମିଟର ବାଇ ତ 5 ଘଣ୍ଟା, ଏଇଟା ଦେଖି ଦିଅନ୍ତୁ। ତ 1 ଘଣ୍ଟାରେ ସେ କେତେ ଯାଉଛି, 20 ରୁ 5 ଧରିଦେବା, ତ ଆମେ 4 ଘଣ୍ଟା ପାଇବା, 4 କିଲୋମିଟର। ତ ଏଇଠି ଦେଖି ଦିଅନ୍ତୁ, ଏଇ ଯେଉଁ ଦେଖନ୍ତୁ, ସବୁ କ୍ଷେତ୍ରରେ ତ ଗୋଟେ ପରିମାଣ ଥାଏ ଆଉ ଏକକ ଥାଏ, ଏଇଟା ହେଉଛି ପରିମାଣ, ଏଇଟା ହେଉଛି ଏକକ। 20 କିଲୋମିଟର, 20 ହେଉଛି ପରିମାଣ, କିଲୋମିଟର ହେଉଛି ଏକକ, ଏଠି 5 ହେଉଛି ପରିମାଣ, ଘଣ୍ଟା ହେଉଛି ଏକକ। ଦେଖି ଦିଅନ୍ତୁ, ଆମେ ଏଠି ଯେତେବେଳେ ହରିଦେବା, 5 ରୁ 20 ହରିଦେଲେ 4 ହେଲା, କିନ୍ତୁ ଏଇ ଯେଉଁ କିଲୋମିଟର ଆଉ ଘଣ୍ଟାକୁ ହରିପାରିବା ନାହିଁ, କାହିଁକି ନା ସେ ଦୁଇଟା ଯାକ ଅଲଗା। ତ ସେଠି କ'ଣ କରିବା, କିଲୋମିଟର ପାଇଁ ଘଣ୍ଟା, ତ ଏଠି ଆମେ ଦେଖନ୍ତୁ 1 ଘଣ୍ଟାରେ ସିଏ ଯାଉଛି 4 କିଲୋମିଟର, ଅର୍ଥାତ୍ ସେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଯାଉଛି। ଆମେ ଯଦି ଲେଖିବା 4 କିଲୋମିଟର ବାଇ ଘଣ୍ଟା ବା ବିଭକ୍ତ ଘଣ୍ଟା, ତ ଏଇଠି ଦେଖି ଦିଅନ୍ତୁ, ତ ଏଇଟା ହେଉଛି ତାଙ୍କର କ'ଣ ବେଗ, ଏତିକି ବେଗରେ ସିଏ ଯାଉଛନ୍ତି। ତ ଏଠି ଆମେ ଜାଣିଦେଲେ ଯେ ଏଇଠି ଦେଖି ଦିଅନ୍ତୁ, ଏଇଟା ହେଉଛି ଦୂରତା, ଏଇଟା ହେଉଛି ସମୟ, ତାହେଲେ ବେଗ କେତେ ହେବ, ବେଗ ହେଲା ଦୂରତା ବାଇ ସମୟ, ଏଇଟା ହେଉଛି ବେଗ। ତ ଏଇଟା ମୁଁ ତ କ୍ଲାରିଫାଏ କରିଦେଲି, ତ ଏଇଟା କ'ଣ ହେଲା, ତ କିଲୋମିଟର, ଆଉ ଏଇଟା ହେଲା ଘଣ୍ଟା। ଏଇ ଯେଉଁ ଘଣ୍ଟା କିଲୋମିଟର ଯେଉଁ ଅଛି, ତ ଆମେ ଯଦି ତାକୁ ମିଟର ମିନିଟ୍ କରିବା, କିମ୍ବା ସେଣ୍ଟିମିଟର ସେକେଣ୍ଡ କରିବା, ତ ସେମିତି ହେବ, କାହିଁକି ନା ତ ଏଠି ଯଦି ମୁଁ ଲେଖିଥାନ୍ତି ତ 5 ମିନିଟ୍ରେ ଯାଉଛି, ତ ଏଠି ମୁଁ 1 ମିନିଟ୍ ପାଇଁ କାଟିଥାନ୍ତି, ତ ମିନିଟ୍ ପାଇଁ କାଟିଥିଲେ ଏଠି ହେଇଥାନ୍ତା କେତେ, ତ ମିଟର କିମ୍ବା କିଲୋମିଟର ଯାହା ବି ବସୁ, ତାର ଯଦି ଘଣ୍ଟା ପାଇଁ ଏଠି ମାଗିଛି, ତ ଘଣ୍ଟା ପ୍ରତି ବେଗ କରିବ, ଯଦି ମିନିଟ୍ କରିଦେବ ମିନିଟ୍ ପ୍ରତି ତାର ବେଗ ବାହାରିବ, ତ ସେକେଣ୍ଡ ହେଲେ ସେକେଣ୍ଡ ପ୍ରତି ତାର ବେଗ ବାହାରିବ, ତ ଏଇଟା ହେଉଛି ବେଗ। ଏଇଟା କ'ଣ ହେଲା, ତ ଦେଖି ଦିଅନ୍ତୁ, ବେଗ ଇଜ୍ କ'ଣ କରିଦେଲା, ସମୟ ବାଇ ଦୂରତା, କେତେ ଦୂରତା ଯାଇଛି ଆଉ କେତେ ନା ସରି ଦୂରତା ବାଇ ସମୟ, କେତେ ଦୂରତା ଯାଇଛି ଆଉ କେତେ ସମୟ ନେଇଛି, ସେଇଟା ହିଁ ବେଗ। ତ ପରିମାଣ ଏକକୁ ଭଲ ଭାବେ ବୁଝିଥାନ୍ତୁ, ତ ଦେଖି ଦିଅନ୍ତୁ ବେଗ କ'ଣ ହେଲା, ଦେଖି ଦିଅନ୍ତୁ ବେଗ ଇଜ୍ ଇକ୍ୱାଲ୍ ଟୁ ଦୂରତା ବିଭକ୍ତ ସମୟ। ଆଉ ଯଦି ଆମେ ଦୂରତା କାଢ଼ିବା, ଦୂରତା ସମାନ କେତେ ହେଇଯିବ, ଦେଖି ଦିଅନ୍ତୁ ଦୂରତା କେତେ ହେଇଯିବ, ଏ ଦୂରତା ତ ସମୟ ଆସିକି ଏପଟକୁ ବେଗ ଆସିକି ଏପଟ ହରଣ ହେଇଯିବ, ତ ଦୂରତା ପାଇଁ ନା ସରି ହଁ ଦୂରତା ଇଜ୍ ଇକ୍ୱାଲ୍ ଟୁ କେତେ, ବେଗ ଗୁଣନ ସମୟ, ବେଗ ଗୁଣନ ସମୟ। ତ ଏଇଟା ଆମ ଯେଉଁ ସମୀକରଣ ନିୟମ ଅନୁସାରେ, ତ ଦେଖି ଦିଅନ୍ତୁ ଦୂରତା ଯଦି ହେବ, ସମୟଟା ଆସିକି ଏଠୁ ଗୁଣନ ହେଲା, ବେଗ ଗୁଣନ ସମୟ ହେଲା। ଯଦି ଆମେ ସମୟ କାଢ଼ିବା, ତ ଦେଖି ଦିଅନ୍ତୁ ଏଠି ଯଦି ଆମେ ସମୟ କାଢ଼ିଦେବା, ତ ବେଗ ହେଲା ଦୂରତା ବାଇ ସମୟ, ତ ଯଦି ଆମେ ସମୟ କାଢ଼ିବା, ତ
ତାଙ୍କ ସମୟ ପଳେଇଲେ ଦୂରତା ବାଇ ଗ୍ରସ୍ତ ବେଗ ଯଦି ଆମେ ସମୟ କାଢି ଏଇ ସମୟ ସମୟଟା ଏପଟୁ ପଳେଇଲା ଧର ଗୁଣନ ହେଲା ତ ଏ ବେଗଟା ଆସିକି ଏଠି ହରଣ ହେଇଗଲା ଦୂରତା ବିଭକ୍ତ ବେଗ ତ ଏଇ ତିନିଟା ସୂତ୍ର ଆମେ କେବଳ ମେନ୍ ମୁଖ୍ୟ ସୂତ୍ର ତ ଏଇଟା ତ ଏହାକୁ ଆମେ ଭାଙ୍ଗିକି ତ ବିଭିନ୍ନ ପ୍ରକାର କାଢିପାରିବା ତ ସେଇ ଆଧାରକୁ ନେଇକି ମୁଁ କେତେଟା ଗଣିତ କରିଦେଉଛି ସେଭେନ୍ଥ କ୍ଲାସ୍ ର ତ ଫାଷ୍ଟ ଅଛି ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ ଦେଖିଦିଅନ୍ତୁ ତ ଗୋଟେ ସ୍କୁଟରର ଘଣ୍ଟା ପ୍ରତି ବେଗ ଅଛି ତ ଦେଖିଦିଅନ୍ତୁ ବେଗ ଦେଇଦେଇଛି ବେଗ ଦେଇଛି ବେଗ ଇକ୍ୱାଲ କେତେ ଦେଇଛି 40 କିଲୋମିଟର ତାପରେ ଦେଇଛି 40 ତାପରେ ଦେଇଛି କେତେ ଦୂରତା ଦେଇଛି ବେଗ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ ଦେଖନ୍ତୁ ଦୂରତା କେତେ ଦେଇଛି ଦୂରତା 800 ମିଟର ତ ଦେଖିଦିଅନ୍ତୁ ଯେହେତୁ ଏଇଟା 800 ମିଟର ଅଛି ତାର ବେଗଟା ଏଠି ଘଣ୍ଟା ପ୍ରତି ବେଗଟା ଦେଇଛି ଏଇଟା ଏଇଟା ଘଣ୍ଟା ପ୍ରତି ଅଛି ଆଉ କିଲୋମିଟର ଅଛି 40 କିଲୋମିଟର ତ ଏହାକୁ ଆମେ କିଲୋମିଟର କରିଦେବା କିଲୋମିଟର କରିଦେଲେ ୟା ଦ୍ୱାରା 1000 ହୋଇଦେବା ତ ଏଇ ମିଟରଟାକୁ ମୁଁ କିଲୋମିଟର କରିଦେଉଛି ତ ଶୂନ ଶୂନ କଟିଗଲା ଶୂନ ଶୂନ କଟିଯିବ ସେମାନେ 8 ବିଭକ୍ତ 10 କିମି ତ ସିଏ ତାର ମାଗିଛି ଯେ ଆମକୁ ଏଠି ସମୟ ମାଗିଛି ତ ସମୟ ଆମେ କାଢ଼ିଦେବା ସମୟ ହେଇଯିବ କେତେ ଦୂରତା ବିଭକ୍ତ ବେଗ ଦୂରତା କେତେ ଆମର 8 ବିଭକ୍ତ 10 ବିଭକ୍ତ ବେଗ ମାନେ ହରଣ 40 କରିଦେବା ସମାନ କରିଦେବା 8 ବିଭକ୍ତ 10 ଗୁଣନ 40 ଗୁଣନ 1 ବିଭକ୍ତ 40 ଶୂନ ଶୂନ କାଟିଦେବା 4 × 2 = 8 ତ ଦେଖିଦିଅନ୍ତୁ 8 ବିଭକ୍ତ 7 ଅଛି ତ ଏଠି ଆମକୁ କେତେ ଦେଇଛି ତ ବେଗ ଦେଇଦେଇଛି ତ ଦେଖିଦିଅନ୍ତୁ ତ ଏଇଟା କେତେ ଅଛି 40 ଅଛି ଏଠି 40 ଏଟା 10 ଅଛି ତ ଦେଖିଦିଅନ୍ତୁ କାଟି ଦିଅନ୍ତୁ 8 × 5 = 40 ଏଟା କଟିଗଲା ତ 10 × 5 କେତେ ହେଇଯିବ 1 ବିଭକ୍ତ 50 କିଲୋ ଘଣ୍ଟା ତ ଏଇଟା ଘଣ୍ଟା ଅଛି ତ 1 ଘଣ୍ଟା କେତେ ସେକେଣ୍ଡ ତାକୁ ଆମେ ସେକେଣ୍ଡରେ ପରିଣତ କରିବା ତ ଦେଖିଦିଅନ୍ତୁ 800 ମିଟର ରାସ୍ତା ଯିବା ପାଇଁ ତାକୁ କେତେ ସମୟ ଲାଗିବ ତ 1 ବିଭକ୍ତ 50 ଘଣ୍ଟା ତ ଆମେ ତାକୁ ସେକେଣ୍ଡରେ ପରିଣତ କରିଦେବା ତ 1 ବିଭକ୍ତ 50 ଗୁଣନ ଦେଖିଦିଅନ୍ତୁ ଗୋଟେ ଘଣ୍ଟା 1 ଘଣ୍ଟା 60 ମିନିଟ୍ ଗୋଟେ ମିନିଟ୍ ଯେହେତୁ 60 ସେକେଣ୍ଡ ତ ଗୋଟେ ଘଣ୍ଟା ତାହେଲେ କେତେ ସେକେଣ୍ଡ ହବ 60 × 60 ସମାନ 3600 କାଟି ଦିଅନ୍ତୁ 72 ହବ ଅର୍ଥାତ 72 ସେକେଣ୍ଡରେ ସିଏ ପହଞ୍ଚିଯିବେ ଅର୍ଥାତ ସେ ରାସ୍ତାକୁ 800 ମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ତାକୁ 72 ସେକେଣ୍ଡ ଲାଗିବ ତାପରେ 2 ନମ୍ବର ଦେଖନ୍ତୁ ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 600 ମିଟର ଏକ ଗୋଟିଏ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କଲେ ଏହାର ଘଣ୍ଟା ପ୍ରତି ବେଗ କେତେ ଆମେ ବାହାର କରିବା ତ ଦେଖିଦିଅନ୍ତୁ ଯେତେ ଟ୍ରେନ୍ର ଦୈର୍ଘ୍ୟ ତ ଦେଖିଦିଅନ୍ତୁ ଯଦି ଗୋଟେ ବତି ଖୁଣ୍ଟ ଏଠି ରହିଲା ଏଠୁ ଇଲେକ୍ଟ୍ରିକ୍ ପୋଲ୍ ରହିଲା ତ ସପୋଜ୍ ଗୋଟେ ଟ୍ରେନ୍ ଯାଉଛି ଏଠି ତ ଟ୍ରେନ୍ ଯାଉଛି ଯେହେତୁ ତ ଏ ଟ୍ରେନ୍ରେ ଦେଖନ୍ତୁ ଏ ଟ୍ରେନ୍ ଯେହେତୁ ଗତି କରୁଛି ଇଏ ଯେଉଁ ଗତି କରିବ ତ ଏହାକୁ କେତେ ସମୟ ଲାଗିବ ଏହାକୁ ପାସ୍ କରିତେ ଆମେ ଗୋଟେ ମନେ ମନେ ଭାବନ୍ତୁ ତ ଦେଖନ୍ତୁ ଟ୍ରେନ୍ଟା ଯଦି ଏଇଠୁ ଆରମ୍ଭ ହବ ତାକୁ କ୍ରସ୍ କରିବା ତ ଟ୍ରେନ୍ର ଯେଉଁ ଯିବ ଟ୍ରେନ୍ଟା ଯଦି ଏଠୁ ଆରମ୍ଭ ହେଲା ତ ଯାଇ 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 ଟ୍ରେନ୍ର ବଡ଼ିଟା ଏଇଠି ଯାଇକି ପହଞ୍ଚିଲା ପରେ ଯାଇକି ସିଏ ଏ ବତି ଖୁଣ୍ଟାକୁ ପାସ୍ କରୁଛି ତ ତାକୁ ଦେଖନ୍ତୁ କେତେ ସମୟ ଲାଗୁଛି ଅର୍ଥାତ୍ ସେ ତାର ନିଜର ଏଇଠୁ ଆରମ୍ଭ ହେଲା ତାର ମାନେ ଚକଟା ତ ତାର ନିଜର ଦେହଟାକୁ ସିଏ କେବଳ ପାସ୍ କରେନା ଅର୍ଥାତ୍ ତାର ସେ କହିଛି ଗୋଟେ ଟ୍ରେନ୍ର ଦୈର୍ଘ୍ୟ 600 ମିଟର ଅର୍ଥାତ୍ ଏ ଟ୍ରେନ୍ଟା ଯଦି 600 ମିଟର ହବ ତ ଟ୍ରେନ୍ଟା ଏଇଠୁ 600 ମିଟର ଗଲା ପରେ ଯାଇକି ସେ ବତି ଖୁଣ୍ଟାକୁ ପାର କରିବ ଅର୍ଥାତ୍ ସିଏ ତାର ନିଜର ବଡ଼ିଟାକୁ ପାର କରିବ ତ ଗୋଟିଏ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କଲେ ଏହାର ଘଣ୍ଟା ପ୍ରତି ବେଗ କେତେ ତ ଦେଖିଦିଅନ୍ତୁ ତ ଏଠି ଏଠି ତାକୁ 600 ମିଟର ଯିବା ପାଇଁ 40 ସେକେଣ୍ଡ ଲାଗୁଛି ତ ବେଗ ଆମେ ବାହାର କରିଦେବା ତ ଏଠି ଆମ ପାଖରେ ଅଛି କେତେ ମିଟର ଅଛି କ'ଣ ଦୂରତା ଦୂରତା ଇଜିକ୍ୱାଲ ଟୁ 600 ମିଟର ତ ସମୟ ଅଛି କେତେ ସମୟ ଦେଇଛି ସମୟ 40 ସେକେଣ୍ଡ ହଁ 40 ସେକେଣ୍ଡ ଠିକ ଅଛି ସମୟ ଦେଇଛି କେତେ 40 ସେକେଣ୍ଡ ତ ସିଏ କ'ଣ କହିଛି ବେଗ ବାହାର କରିବାକୁ ଠିକ ଅଛି ଆମେ ବେଗ କାଢ଼ିଦେବା ତ କେତେ ହେଇଗଲା ତ ଦୂରତା ବାଇ ସମୟ ଦୂରତା କେତେ 600 ବାଇ ସମୟ କେତେ 40 ତ ସେକେଣ୍ଡ ଦେଇଛି ଏଇଟା ଦେଇଛି କେତେ ମାନେ ମିଟର ଦେଇଛି ତ ସିଏ କହିଛି ଯେ ଘଣ୍ଟା ପ୍ରତି ବେଗ କେତେ ତ ଏଇଟାକୁ ଆମେ ଘଣ୍ଟେ 40 ସେକେଣ୍ଡଟାକୁ କେତେ ଗୁଣିଲେ ସେ ଗୋଟେ ଘଣ୍ଟା ହେଇଯିବ ଦେଖିଦିଅନ୍ତୁ
तो एको आमे जदि 3600 सेकंड कर दबा ताले गोटे घंटा आइजो एटा 3600 करिया पई हम केते गुणिया पडियो तो देखिंदो 600 मीटर एटा 3600 करिया पहिले 90 गुणिया पडियो 40 गुणो 90 तबे जाकी ए 3600 सेकंड हो तो एठी आमे 90 गुणी दबा तो हे गेला केते तो 954 तो केते हे 954 तीनटा सुनो तो 5000 हां ठीक अछि 54000 मीटर तो तापर एठी लागत 936 सेकंड तो 36 सेकंड हला गुटे घंटा तो समान कते हला तो देखि दियो 54 किलोमीटर हे जाउची तो 54 किलोमीटर किलोमीटर तो एटा कते हला 1 घंटा अर्थात 1 घंटा से 54 किलोमीटर जाउची अर्थात कते हला तार घंटा प्रति वेग हला कते 54 किलोमीटर नियुक्त घंटा तो देखो तो एक को जो मु कहली एटा होची बेगर एक को किलोमीटर पर घंटा बा मीटर पर सेकंड बा जो बड़े हमें कहले तो दूरता एक को कोण होला मीटर अछि किलोमीटर अछि आउ सेंटीमीटर अछि तो समय रो घंटा अछि मिनिट आउ अछि सेकंड कार समय रे एक को आउ बेगर एक कोण होला किलोमीटर बाय घंटा बा मीटर मीटर बाय मिनिट किबा सेंटीमीटर बाय सेकंड किबा मीटर बाय भी सेकंड हो थैंक यू तीन नंबरटा तो सुनाली पादर चली चली गोटे 400 मीटर लंब पुल को 5 मिनिट अतिक्रम कले 2 घंटे केते बाट जीव ठीक अच्छे ये हमको फास्ट देजी केते माने देजी दूरता दे देजी दूरता समान केते हो दूरता समान 400 मीटर तो तापर देजी केते 5 मिनिट समय देजी 5 मिनिट तो सी कहि पादर चली चली 5 मिनिट अतिक्रम कर तो मानते लंबा पुलटा तो 400 मीटर रुल यहाँ ब्रिज तो ठीक तापर सी कौन कही 2 घंटे केते बाट से जीव ठीक अच्छे फास्ट आम बेग काढ़ बेग इज कौन कहते 400 मैं दूरता भाई समय दूरता युक्त समय समय कत 5 मिनिट समय आम काटिद तो 540 मैं 80 है ना कहते हैं ना मीटर मिनिट मीटर पर मिनिट तो है ना तो 80 मिनिट जीवो कहते हैं मैंने मिनिट रे तो 1 मिनिट रे जाऊँ जी कहते से 80 किलोमीटर 80 मीटर जाऊँ जी तो जब दिया हमें तकु 2 घंटे से कहते बाढ़ जीवो मैंने 2 घंटे मैंने कहते हैं ना 100 कुड़िये तो ये तो देखो तो हमें तारे ठीक वर्तमान कौन करिए देखो तो हमें पास समय होता कर देजी समय कहते देजी 2 घंटा बेग देजी कहते 80 बाय मिनिट तो ठीक अछि बेग दे दिजि समय दे दिजि आमे दूरता काढिया दूरता इज इक्वल कते हबो तो देखि दंतु बेग गुणन समय दूरता इज इक्वल टू काई ना फास्ट हम तो से दे दे छि तो दूरता समय आमे तार बेग काट देले तापर समय समय दे छि 2 घंटा बेग तो आमे ऑलरेडी पाइ जति माने 80 तापर आमे तार दूरता काट दबा बेग गुणन समय समय 2 घंटा अच्छी तो 2 घंटा जाए कैसे मिनिट कहीं जेहतु ये मिनिट्रे अच्छी एक घटा तो यह आम मिनिट कर 2 घंटा जाए 120 मिनिट तो ये आम जो समय 120 मिनिट बसा समान कहते जो बेग दे कहीं मीटर पर मानने मिनिट्रे अच्छी तो गुणी दवा या सकल 80 गुणन 120 मिनिट समान कहते 12:96 शून्य शून्य तो देखि दियंतु एठे लखते 9600 हला दूरता 9600 मीटर अर्थात हला 9 किलोमीटर 600 मीटर एटा अति सहज एटा किछि चिंता करियन नै काहेकि ना फास्ट प्रथमे से देछि दूरता तापर देछि समय आमे बेग काढले 80 हला तो जेहेतु एटा मिनिट रे अछि तो ए जो समय तापर जो समय से देछि 2 घंटा ताको आमे मिनिट रे परिणत कर दवा 120 मिनिट तापर बेग देछि 80 तो 80 मिनिट पर सेकंड तापर आमे तार दूरता काढ दवा दूरता काट देने कहते हैं वो बेग गुणन समय तो 80 मीटर पर मिनिट गुणन 120 मिनिट कहीं ना जेहतु 2 घंटा देखिए आम मिनिट रे परिणत करा कहीं आमर बेगर एकक अच्छी जा जो राशि दे थो तो समय एकक जो जिते दे थो बेगर एकक अनुसार कनवर्ट करा पड़ो बदल करा पड़ो तो 2 घंटा मुझे 120 मिनिट नेली कहीं आम जब दूरता काढ़िया बेग गुणन समय ना पड़ो तो है 9 किलोमीटर 600 मीटर तापर देखो
ତ କିଶୋର ବାବୁ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ, କେତେ ବେଗରେ ଯାଇଥିଲେ ସେହି ସ୍ଥାନରେ ସେ 3 ଘଣ୍ଟାରେ ପହଞ୍ଚିଥାନ୍ତେ। ଠିକ ଅଛି, ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗଲେ ସେ, ପ୍ରଥମେ ଦେଇଛି ବେଗ, ଦେଖି ଦିଅନ୍ତୁ, ପ୍ରଥମେ ବେଗ ଦେଇଛି ଆଉ ସମୟ ଦେଇଛି, ଆମେ ଦୂରତା ବାହାର କରିଦେବା। ତ ବେଗ କେତେ ଦେଇଛି, ବେଗ ଇକ୍ୱାଲ ଟୁ 30 କିଲୋମିଟର ପର ଘଣ୍ଟା, ତାପରେ ସମୟ ଦେଇଛି 6 ଘଣ୍ଟା। ତ ଠିକ ଅଛି, ଆମେ ଦୂରତା ବାହାର କରିଦେବା, ଦୂରତା ଇକ୍ୱାଲ ଟୁ କେତେ ହେଲା, ବେଗ ଗୁଣନ ସମୟ, ବେଗ ଗୁଣନ ସମୟ। ତ ଦେଖି ଦିଅନ୍ତୁ ବେଗ କେତେ ଅଛି, 30 × 6 = 180 କିଲୋମିଟର, 180 କିଲୋମିଟର। ଦେଖନ୍ତୁ ଆମେ ଦୂରତା ପାଇଗଲେ। ତ ତାପରେ ସିଏ କ'ଣ କହୁଛି, ଯେ ତାପରେ ସିଏ ଦେଇଛି କେତେ ବେଗରେ ଯାଇଥିଲେ ସେହି ସମୟରେ 3 ଘଣ୍ଟାରେ ପହଞ୍ଚିଥାନ୍ତେ। ଅର୍ଥାତ୍ ଦେଖନ୍ତୁ ଆମେ ତ ଦୂରତା ଅଲରେଡ଼ି ପାଇଗଲେ ବର୍ତ୍ତମାନ, ତ ତାପରେ ଦେଇଛି ସମୟ, ପୁଣି ଦେଇଛି ସମୟ କେତେ ଦେଇଛି, ତ 3 ଘଣ୍ଟା। ତ ତାପରେ ଷ୍ଟେପ୍ରେ ଆମେ 3 ଘଣ୍ଟାକୁ ସମୟକୁ ନେଇକି, ଏଠି ତ 6 ଘଣ୍ଟାରେ ଆମେ ବେଗ ମାନେ ପାଇଥିଲେ ପ୍ରଥମେ ଥିଲା, ତ 30 କିଲୋମିଟର ପ୍ରତି ବେଗରେ ଗଲେ ସେ ତାକୁ 180 କିଲୋମିଟର ସେ ଯାଉଥିଲେ। ତ ଏଠି ଆମେ ଯେହେତୁ ଦୂରତା ପାଇଗଲେ, ତ ୟା ପରେ ଆମେ ତାର ପୁଣି ବେଗ କାଟିଦେବା, 3 ଘଣ୍ଟା ନେଇଯିବା ସମୟ। ଏଠି ଦୂରତା କେତେ ଦେଇଛି, ଦୂରତା ତ ଅଛି ଆମ ପାଖର ସେ ସମାନ ଦୂରତା 180 କିଲୋମିଟର, କାହିଁକିନା ସେତିକି ବାଟ ଯିବେ ନା ସିଏ। ତ ଏଠି ଆମେ ବେଗ ବାହାର କରିଦେବା, ଦୂରତା ବିଭକ୍ତ ସମୟ 180 କିଲୋମିଟର ବିଭକ୍ତ 3 ଘଣ୍ଟା, ସରି ଆମେ ହରିଦେବା 318, ତ 60। ତ ବେଗ କେତେ ହେବ, 60 କିଲୋମିଟର ପର ଘଣ୍ଟା। ତ ଯଦି 60 କିଲୋମିଟର ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ସେ ଯାଇଥାନ୍ତେ, ଅତଏବ ସେ ଯଦି 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯାଇଥାନ୍ତେ, ତାହେଲେ ତାଙ୍କୁ 3 ଘଣ୍ଟା ସମୟ ଲାଗିଥାନ୍ତା। ତାପରେ ପ୍ରଶ୍ନ, ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଥିବା ଗୋଟିଏ ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟିଏ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ କେତେ କିଲୋମିଟର, କେତେ ଟ୍ରେନ୍ର ଦୈର୍ଘ୍ୟ କେତେ। ଠିକ ଅଛି, ମୁଁ ତ ୟା ପୂର୍ବରୁ କହିଦେଇଥିଲି, ଗୋଟେ ଟ୍ରେନ୍ ଯେତେବେଳେ ଗୋଟେ ଖୁଣ୍ଟ କିମ୍ବା ଗୋଟେ ଲୋକକୁ ପାସ୍ କରିବ, ଅର୍ଥାତ୍ ତାର ବଡ଼ିଟାକୁ, ଯଦି ଲୋକଟା ଯଦି ଛିଡ଼ା ହେଉଛି, ଯଦି ଏଠି ଟ୍ରେନ୍ ଗଲା ଏଇଠୁ ଆରମ୍ଭ ହେଲା, ତ ତାକୁ ଏଆଡ଼େ ତ ଆଇଲା ତା ଯେମିତି ହେଉ, ତ ଏଇଠୁ ଯେତେବେଳେ କ୍ରସ୍ କଲା, ଅଲରେଡ଼ି ତାର ବଡ଼ିଟା ଯଦି ଏତିକି ବାଟ ଯିବ, ତାହେଲେ ସିଏ ଏଠି ପହଞ୍ଚିଲା ପରେ ଯାଇକି ଟ୍ରେନ୍ଟାକୁ ପାସ୍ କରିବ, ଅର୍ଥାତ୍ ତା ଦେହଟାକୁ ସିଏ କେବଳ ପାସ୍ କରିବେ। ତ ତେବେ ଯାଇ ଏଇଠି ଲୋକଟା ଠିଆ ହେଇଛି, ତ ଲୋକଟା ଯଦି ଏଠି ଠିଆ ହେଲା, ତାହେଲେ ସିଏ ଯଦି ଟ୍ରେନ୍ଟା ଏଇଠୁ ଗଲା, ତ ଏଠି ଯାଇକି ପହଞ୍ଚିଲା ପରେ ସିଏ ଯାଇକି ତାର ତାକୁ ସେଠି ଲୋକଟାକୁ ପାସ୍ କଲା, ଅର୍ଥାତ୍ ଏତିକି ବାଟ ଯେଉଁ ଗଲା ସିଏ କେବଳ ତାର ଶରୀରଟାକୁ ପାସ୍ କଲା। କେତେ କିଲୋମିଟର ଗଲା, ଘଣ୍ଟା ପ୍ରତି 90 କିଲୋମିଟର ବେଗରେ, ବେଗ ଦେଇଦେଇଛି 90, ତ 20 ସେକେଣ୍ଡ ଦେଇଛି ସମୟ, ଦେଇଛି 20 ସେକେଣ୍ଡ। ତ ଏଠି ଆମେ କ'ଣ କରିବା, ତ ଏଇ ଯେଉଁ 90 କିଲୋମିଟର ଘଣ୍ଟା ପ୍ରତି ଦେଇଛି, ତ ଆମେ ତାକୁ ମିଟର ଆଉ ସେକେଣ୍ଡରେ ପରିଣତ କରିଦେବା, ଏଇଟା ହେଉଛି ଘଣ୍ଟା ପ୍ରତି ବେଗ, ତା ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ। ତ ଏଠି କ'ଣ କରିବା, ଦେଖନ୍ତୁ ଘଣ୍ଟା ପ୍ରତି ବେଗର ଅର୍ଥ କ'ଣ, ଏଇ ଯେଉଁ ବେଗର ଅର୍ଥ ହେଲା ବେଗ ସମୟ କେତେ ହେଇଛି, ତ ଦେଖି ଦିଅନ୍ତୁ 9000, ତ 90 କିଲୋମିଟର ଘଣ୍ଟା ପ୍ରତି ହେଉଛି ମାନେ 90000 ବିଭକ୍ତ ଘଣ୍ଟା ମାନେ 3600 ସେକେଣ୍ଡ, 3600 ସେକେଣ୍ଡ। ତ ଏଠି ଦେଖିଦିଅନ୍ତୁ 2 0 2 0 ମୁଁ କାଟିଦେଲି, ତ ଏଠି କେତେ କାଟିଦିଅନ୍ତୁ, ତ ଏଠି କେତେ ହେଲା 900 ବିଭକ୍ତ 36। ତ ଏଇଟା ହେଉଛି ବେଗ ରଖିଦିଅନ୍ତୁ, ଏଇଟା କାହିଁକିନା ଆମେ ସେକେଣ୍ଡରେ ପରିଣତ କରିବାର ଅଛି, ଏଇଟା ହେଉଛି ମିଟର ହେଇଯାଇଛି, ମିଟର ପର ସେକେଣ୍ଡ। ତ ଆମେ ତାପରେ କ'ଣ, ଦେଖନ୍ତୁ ବେଗ ଅଛି, ସମୟ ଅଛି, ଆମେ ଦୂରତା ବାହାର କରିବା, ଦୂରତା ବାହାର କାହିଁକିନା ଟ୍ରେନ୍ର ଦୂରତା ହିଁ ତାକୁ ପାସ୍ କରୁଛି, ତ ଦୂରତା ବାହାର କରିଦେଲେ ଆମେ ପାଇଯିବା ତା ଟ୍ରେନ୍ର ମାନେ ଦୂରତା କେତେ, ଟ୍ରେନ୍ଟା କେତେ କେତେ ମିଟର। ତ ଦୂରତା ଇଜ୍ଇକ୍ୱାଲ୍ ଟୁ କେତେ ହେବ, ଦୂରତା ଇଜ୍ଇକ୍ୱାଲ୍ ଟୁ କେତେ ହେଲା, ବେଗ ଗୁଣନ ସମୟ 900 × 36 ଗୁଣନ ସମୟ କେତେ, 20। ତ ଦେଖି ଦିଅନ୍ତୁ, ତ 20 ହେଇଗଲେ ଏଇଟା କେତେ ହେଇଯିବ, ତ 18 × 36, ତ 10 × 20, ତ 18 × 5 = 90, 50 ହେଇଗଲା। ତ ଏଠି କାଟି ଦିଅନ୍ତୁ 500 × 10 = 500 ମିଟର, ଏଠି ଦେଖି ଦିଅନ୍ତୁ ଏଇଟା ହେଇଗଲା 500 ମିଟର। କାହିଁକି ନା ଦେଖି ଦିଅନ୍ତୁ, ଏଇ ଯେତେବେଳେ ଏକକ ଯେତେବେଳେ କନଫ୍ୟୁଜରେ ପଡ଼ିଯାଇନି କେତେବେଳେ, ତ ଦୂରତାର ଏକକ ମିଟର ଏଇଠି କାହିଁକି ବାହାରିଲା, ତ ଏଇଠି ଯେଉଁ ଥିଲା ମିଟର
ଯେଉଁ ଏଇ ଯେଉଁ ଏଇଟା ବାହାରିଲା ମିଟର ପର୍ ସେକେଣ୍ଡ, ଏଇଟା କେତେ ମିଆର ଏକକଟା କ'ଣ ମିଟର ପର୍ ସେକେଣ୍ଡ। ତ ଏଇଠି ଆମେ ତ ଲେଖିବା ମିଟର ପର୍ ସେକେଣ୍ଡ, ଏଇ ଯେଉଁ ତଳେ ଥିବ ନେଇକି ସେକେଣ୍ଡ କଟିଯିବ, ସେକେଣ୍ଡକୁ ସେକେଣ୍ଡ କଟିଯିବ, ଆଉ କେବଳ ଏଇଠି ମିଟର ରହିଯିବ। ତ ଏଇଠି ଫାଇନାଲି ଦେଖି ଦିଅନ୍ତୁ ଏଠି ଟ୍ରେନର ଦୂରତା କେତେ ହେଲା, ମାତ୍ର 500 ମିଟର। ତ ତା ପଟା ଦେଇଛି ଦେଖନ୍ତୁ, ଦୀପ୍ତି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟରେ ଅତିକ୍ରମ କରେ। ତ ଠିକ୍ ଅଛି, ପ୍ରଥମେ ଦେଖନ୍ତୁ, ତ ଦୀପ୍ତି କ'ଣ କଲା, 60 କିଲୋମିଟର ବେଗରେ ଘରଠାରୁ ବାହାରି କିଛି ଦୂର 30 ମିନିଟର ଅତିକ୍ରମ କଲା, ସେଇ ସ୍ଥାନରୁ ପୁଣି 72 କିଲୋମିଟର ବେଗରେ କଲା। ଦେଖନ୍ତୁ ପ୍ରଥମେ ତାର ବେଗ କେତେ ଥିଲା, ପ୍ରଥମେ ବେଗ ଥିଲା କେତେ, 60 କିମି ପର ଘଣ୍ଟା। ତ ସମୟ ଥିଲା 30, ତ 30 ମିନିଟ ସମୟ ଥିଲା ସେତେବେଳେ ପ୍ରଥମେ ଘରୁ ବାହାରିଲା ଏଇଠୁ। ତ ଏଇଠୁ ଯେତେବେଳେ ବାହାରିଲା, ସେ ପ୍ରଥମେ 60 କିଲୋମିଟର ବେଗରେ 60 କିଲୋମିଟର ପର ଆୱାର ଘଣ୍ଟାରେ ଗଲା, ତ ଏଇଠି ପହଞ୍ଚିଲା। ତ ତାପରେ ପୁଣି ସେ ଗଲେ, ତ ଏଇଠି କେତେ ଗଲା, 72 କିଲୋମିଟର ହବ। ତ ଏଇଠୁ ଏତିକି ପ୍ରଥମେ ଦୂରତା ବାହାର କରିବା, ତାପରେ ଏଇଠୁ ଏତିକି ଦୂରତା ବାହାର କରିଦେବା, ଟୋଟାଲକୁ ମିଶାଇ ଦେଲେ ଯେ ଫୁଲ ଦୂରତା ଆମକୁ ମିଳିଯିବ। ତ ଦେଖନ୍ତୁ ପ୍ରଥମେ ଦୂରତା କାଢ଼ିବା, ଦୂରତା ପ୍ରଥମ ଦୂରତା କେତେ ହେବ, ସମୟ ବେଗ ଗୁଣନ ସମୟ, ବେଗ କେତେ 60 × 30 ସମାନ ହେଲା 36 18, ତ 1800 ଦେଖିଦିଅନ୍ତୁ ଏଠି ଦୂରତା ବାହାରି ପଡ଼ିବ। ତ 30 ମିନିଟ, ତ ସରି ଠିକ୍ ଅଛି, ଏକ ଆମେ କ'ଣ ଅଛି କିଲୋମିଟର ପ୍ରତି ଘଣ୍ଟା ଥିଲା, ତ ଏଠି ସମୟ କେତେ ଅଛି 30 ମିନିଟ, 30 ମିନିଟ ହେଲେ ତାକୁ ଆମେ ଅଧା କରିଦେବା। ତ 30 ମିନିଟଟା କେତେ ହେଇଯିବ, 1/2 ଆୱାର, 1/2 ଘଣ୍ଟା। ତ ଠିକ୍ ଦେଖିଦିଅନ୍ତୁ ଏଠି ଟିକେ, ତ ଦେଖିଦିଅନ୍ତୁ ଏଇଟା ତ 60 କିଲୋମିଟର ଅଛି କେତେ ଘଣ୍ଟା ପ୍ରତି, ତ ଏଇଟା କେତେ ଘଣ୍ଟା ହେଇଯିବ, 30 ମିନିଟଟା, 30 ମିନିଟ ଇଜିକ୍ୱାଲ ଟୁ ହାଫ୍ ଆୱାର, ତ ତ କେତେ ହେଇଗଲା, ଅଧା ଘଣ୍ଟା ହେଇଗଲା। ତ ଏଇଟା କେତେ ହେଇଯିବ, 60 ରୁ 30 କିଲୋମିଟର, 30 ହେଇଗଲା, ତ 30 କିମି। କାହିଁକିନା ଯେହେତୁ ଏଠି ଆମର ଘଣ୍ଟା ପ୍ରତି ଅଛି, ତ ଏଇଟା ମିନିଟ ଅଛି, ଯେହେତୁ ଆମକୁ ଏଇଟା ଘଣ୍ଟାରେ ପରିଣତ କରିବାକୁ ପଡ଼ିବ। ମୁଁ କହିଥିଲି ଯେ ବେଗର ଏକକ ଅନୁସାରେ ଏଟାକୁ ପରିବର୍ତ୍ତନ ହୋଇଯିବ, 30 ମିନିଟଟା ହେଉଛି ଅଧା ଘଣ୍ଟା, 1/2 ଆୱାର, ତ ଠିକ୍ ଅଛି। ତାପରେ ସେ କ'ଣ କହିଛି ଯେ ନେକ୍ସଟ ସେ 72 କିଲୋମିଟର ବେଗ ଯାଇ ଅଫିସରେ 30 ମିନିଟରେ ପୁଣି ପହଞ୍ଚିଲେ। ତ ଏଠି କେତେ ଅଛି ବେଗ, ତ ଏଇଠି ଅତି ଯେତେବେଳେ ଗଲେ, ତ ବେଗ କେତେ ଅଛି 72, ତ ସମୟ କେତେ ଅଛି 30 ମିନିଟ, ସମାନ ଏଟା କରିଦେବା ସେଇ ଅଧା ଘଣ୍ଟା। ତ ୟାର ବି ଦୂରତା କାଢ଼ିବା, ସରି କେତେ ହେଇଯିବ, 72 × 1/2, ତ 36, ସରି ହେଲା 36 କିଲୋମିଟର। ତ ଦେଖିଦିଅନ୍ତୁ ପ୍ରଥମେ ଏଇଠି ଅତିକି ସେ ଗଲେ କେତେ, 30 କିଲୋମିଟର 60 କିଲୋମିଟର ବେଗରେ, ତାକୁ ସମୟ 30 ମିନିଟ ଲାଗିଛି, ତ ଏଇଟା 72 କିଲୋମିଟର ବେଗରେ ଗଲାବେଳକୁ ବି ସେଇ ତାକୁ 30 ମିନିଟ ଲାଗିଛି। ତ ମୋଟ ଦୂରତା କେତେ, ତ ପ୍ରଥମେ ପୁଣି ଦ୍ୱିତୀୟ ମିଶାଇଦେବା, ମୋଟ ଦୂରତା ସମାନ 30 + 36 କିଲୋମିଟର କିମି, ତ ମିଶାଇ ଦେଲେ କେତେ ହେଲା, 66 କିଲୋମିଟର, ଅର୍ଥାତ 66 କିଲୋମିଟର ତାଙ୍କ ଅଫିସ ଠାରୁ ଘରର ଦୂରତା। ତ ଲାଷ୍ଟ ନମ୍ବର, ଗୋଟେ ଟ୍ରେନ 30 ସେକେଣ୍ଡର ଗୋଟିଏ ବତୀ ଖୁଣ୍ଟକୁ ଓ ଗୋଟିଏ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କଲେ ଟ୍ରେନର ଦୈର୍ଘ୍ୟ ଓ ଘଣ୍ଟା ପ୍ରତି ବେଗ କେତେ ନିର୍ଣ୍ଣୟ କରିବା। ତ ଦେଖନ୍ତୁ, ତ ଦେଖନ୍ତୁ ଗୋଟିଏ ଟ୍ରେନ 30 ସେକେଣ୍ଡରେ ଗୋଟିଏ ବତୀ ଖୁଣ୍ଟକୁ ଅତିକ୍ରମ କରୁଛି, ତ ବତୀ ଖୁଣ୍ଟକୁ ଏଇଠି ଯେଉଁ ଟ୍ରେନଟା ଯେତେବେଳେ ବତୀ ଖୁଣ୍ଟ, ଏଇଠି ଗୋଟେ ବତୀ ଖୁଣ୍ଟ ଅଛି, ତ ଟ୍ରେନ ଯେତେବେଳେ ଅତିକ୍ରମ କରିବ ସେ ନିଜର ଦୂରତାକୁ ଅତିକ୍ରମ କରିବ। ତ ୟା ପୂର୍ବରୁ ମୁଁ କହିଥିଲି ଯେ ଗୋଟେ ଲୋକକୁ ଯେତେବେଳେ ଅତିକ୍ରମ କରିବ ଟ୍ରେନଟା, ସବୁବେଳେ ତାର ନିଜର ବଡିଟାକୁ ସିଏ ପାସ୍ କରିବ, କାହିଁକିନା ବଡିଟା ଏଇଠୁ ଆରମ୍ଭ ହେଲେ ଯାଇ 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 ଯାଇକି ଏଠି ପହଞ୍ଚିଲେ ଯାଇକି ସେ ଏଟାକୁ ପାସ୍ କଲା, ଅର୍ଥାତ ତାର ନିଜର ବଡିଟା ଯେତେ ଦୂରତା ସେତିକି ଦୂରତା ତାକୁ ଯିବାକୁ ପଡ଼ିବ, ଗଲା ପରେ ଯାଇକି ସେ ବତୀ ଖୁଣ୍ଟ ହଉ କି ଲୋକ ହଉ ତାକୁ ପାସ୍ କରିବ। ତ ଯାଇଛି ଯେ ଗୋଟେ ଟ୍ରେନ 30 ସେକେଣ୍ଡରେ ଗୋଟିଏ ବତୀ ଖୁଣ୍ଟକୁ ଓ ଗୋଟିଏ 300 ମିଟର ପୋଲକୁ 1 ମିନିଟରେ ଅତିକ୍ରମ କରେ। ତ ଦେଖନ୍ତୁ ଟ୍ରେନର ଦୈର୍ଘ୍ୟ ଓ ଘଣ୍ଟା ପ୍ରତି ବେଗ ସିଏ ମାଗିଛି, ସେ ବ୍ରିଜଟାକୁ କେତେ କିଲୋମିଟର କେତେ ସମୟରେ ସେ ଅତିକ୍ରମ କରେ। ଦେଖନ୍ତୁ ଗୋଟେ ବତୀ ଖୁଣ୍ଟକୁ ସିଏ 30 ମାନେ ତାକୁ ଲାଗୁଛି ଯେ ହାଫ୍ ମାନେ 30 ସେକେଣ୍ଡ, 30 ସେକେଣ୍ଡ। ତ ଗୋଟେ ବ୍ରିଜ ଯଦି ଗୋଟେ ପୁଲ ହବ, ଦେଖିଦିଅନ୍ତୁ ଗୋଟେ ଯଦି ମନେ କରିବ ବୋଲି ବୁଝାଇ ଦେଉଛି, ଯଦି ଏଇଟା ଗୋଟେ ବ୍ରିଜ ହବ, ତ ଟ୍ରେନ ଯଦି ଏଠୁ ସେ ଟ୍ରେନଟା ଯଦି ଏଠୁ କ୍ରସ୍ କରିବ, ତ ଟ୍ରେନଟା କେତେବେଳେ ସେ ବ୍ରିଜଟାକୁ ପାସ୍ କରିବ, ଦେଖିଦିଅନ୍ତୁ ଟୋଟାଲ ବ୍ରିଜର ଦୂରତା
ତୈଳୁ ଆରମ୍ଭ ହେଲା, ତ ଯାଇ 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 ଯେତେବେଳେ ବ୍ରିଜ୍ର ଦୂରତା, ପୁଣି ଟ୍ରେନ୍ଟା ତାକୁ ତ ଖାଲି ବ୍ରିଜ୍ଟା ତ କ୍ରସ୍ କରିପାରିବନି ସହଜରେ, ପୁଣି ଯାଇ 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 ଏଇଟା ହେଉଛି ଟ୍ରେନ୍, ଟ୍ରେନ୍ ତ ଏଠି ପହଞ୍ଚିଲା ପରେ ଯାଇକି ସେ ବ୍ରିଜ୍ଟାକୁ ପାସ୍ କଲା। ଅର୍ଥାତ୍ ଦେଖନ୍ତୁ, ବ୍ରିଜ୍ର ଦୂରତା ପୁଣି ଟ୍ରେନ୍ର ଦୂରତା ଦୁଇଟାକୁ ମିଶିଛି। ତ ଏଠି ସାଧାରଣ କଥା ଚିନ୍ତା କରନ୍ତୁ, ତାହେଲେ ପୋଲକୁ ସିଏ ଏଇ ଯେଉଁ ବ୍ରିଜ୍ଟାକୁ ପୋଲଟାକୁ ସେ କେତେ ସମୟରେ ପାସ୍ କରୁଛି ସାଧାରଣ ଭାବେ ଚିନ୍ତା କରିବା ଆମେ। ତ ଦେଖନ୍ତୁ ଏଠି ନିଜ ବତୀକୁଣ୍ଡଟାକୁ ଟ୍ରେନ୍ ପାସ୍ କରୁଛି, ଅର୍ଥାତ୍ ନିଜ ବଡିଟାକୁ ସିଏ ପାସ୍ କରାଉଛି। ତ କେତେ ସମୟ ଲାଗୁ ତାକୁ, ତ ନିଜ ବଡି 30 ସେକେଣ୍ଡରେ ପାସ୍ କରୁଛି, ମାନେ ଅଧା ମିନିଟରେ। ତ ଦେଖନ୍ତୁ ନିଜ ଦେହଟାକୁ ସିଏ ପାସ୍ କରୁଛି କେତେ, ନିଜର ଦେହଟାକୁ ପାସ୍ କରୁଛି, ଦେହକୁ ପାସ୍ କରେ 30 ସେକେଣ୍ଡ, ଅର୍ଥାତ୍ ହାଫ୍ ମିନିଟ୍। ତ ସିଏ କହିଛି 300 ମିଟର ଗୋଟେ ପୋଲକୁ ସିଏ ପାସ୍ କରୁଛି ଗୋଟେ ମିନିଟ୍ର, ଏଠି ଦେଖି ଦିଅନ୍ତୁ। ତ ଟୋଟାଲ ଏଇଟୁ ତାକୁ ଏତେ ବାଟ ଲାଗେ କେତେ, ଗୋଟେ ମିନିଟ୍। ତ ଭାବି ନିଅନ୍ତୁ ସିଏ ତାହେଲେ ଟ୍ରେନ୍ଟା ଯେତେବେଳେ ଏଇଠୁ ଏତିକି ଯାଉଛି, ଅର୍ଥାତ୍ ତା ନିଜ ଏଇଟାକୁ ଲାଗୁଛି କେବଳ ହାଫ୍ ମିନିଟ୍, ତାହେଲେ ଏଇ ବ୍ରିଜ୍ଟାକୁ କେତେ ସମୟ ଲାଗିବ? ତ କାହିଁକି ନା ଏଠୁ ତ ଆମେ ଜାଣିଦେଲେ ତାର ବଡିଟାକୁ ପାର କରିବା ପାଇଁ ତାକୁ ହାଫ୍ ମିନିଟ୍ ଲାଗୁଛି। ତ ଯେହେତୁ ଏଇ ବ୍ରିଜ୍ଟାକୁ 300 ମିଟରଟାକୁ 300 ମିଟର ବ୍ରିଜ୍ଟାକୁ ପାସ୍ କରିବା ପାଇଁ ତାକୁ ଲାଗୁଛି ତ ଗୋଟେ ମିନିଟ୍, ତାହେଲେ ତା ଶରୀରଟା ଯେଉଁ ଅଛି ଏଇଠୁ ଏତିକି, ତ ଏଟାକୁ ସିଏ ହାଫ୍ ମିନିଟ୍ ନେଲେ, ଏଇଟା ତାହେଲେ ହାଫ୍ ମିନିଟ୍, ଅର୍ଥାତ୍ 300 ମିଟର ପୋଲଟାକୁ ପାର କରିବା ପାଇଁ ତାକୁ ଅଧା ମିନିଟ୍ ଲାଗିବ। ତ କାହିଁକି ନା ଯେହେତୁ ସମ୍ପୂର୍ଣ୍ଣ ଲାଗିଛି ଗୋଟେ ମିନିଟ୍, ସେ ଦେଇଛି ଯେ 300 ମିଟର ପୋଲଟାକୁ ପାର କରିବା ପାଇଁ ତାକୁ ଗୋଟେ ମିନିଟ୍ ଲାଗିଛି, ତ ଏଇଟା ତାକୁ ହାଫ୍ ମିନିଟ୍ ଲାଗିବ। ତ ସାଧାରଣତଃ ତାହେଲେ 300 ମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ ଦେଖି ଦିଅନ୍ତୁ, ପୁରା ସମ୍ପୂର୍ଣ୍ଣ 1 ମିନିଟ୍। ସେଟାରେ ଟ୍ରେନ୍ ନିଜର ଦେହକୁ ଶରୀରକୁ ଓଜନ ମାନେ ପାର କରିବା ପାଇଁ ହାଫ୍ ମିନିଟ୍ ସମୟ ହେଲେ ହାଫ୍ ମିନିଟ୍, ତ ତାହେଲେ 300 ମିଟର ଯିବା ପାଇଁ ତାକୁ ଲାଗୁଛି ହାଫ୍ ମିନିଟ୍, କାହିଁକି ନା ସେ ଗୋଟେ ମିନିଟ୍ରେ ଟୋଟାଲ ଏଇଟା ଯେହେତୁ ଯାଇଛି 600 ମିଟର, ତ ତାର ନିଜ ଶରୀର ଆଉ ଏଇ ବ୍ରିଜ୍ ସବୁକୁ ପାରେଇକି ସେ ଯାଇଛି, ତ ତାହେଲେ 300 ମିଟର ଯିବା ପାଇଁ ତାକୁ ଲାଗୁଛି କେତେ, ହାଫ୍ ମିନିଟ୍, ଏଇଟା ଆମେ କନଫର୍ମ ହେଇଗଲେ, କାହିଁକିନା ଏଇଠୁ ଏତିକି ଏଇଠୁ ଏତିକି ଯିବା ପାଇଁ ତାକୁ 300 ମିଟର ଲାଗିଛି ହାଫ୍ ମିନିଟ୍। ତ ତାହେଲେ ତ 1 ମିନିଟ୍ରେ ଯିବ ସେ କେତେ, 1 ମିନିଟ୍ରେ ଯିବ 300 × 2 ସନ କେତେ, 600 ମିଟର। ତ ସାଧାରଣ ଚିନ୍ତା କରନ୍ତୁ, ଫାର୍ଷ୍ଟ ମୁଁ ଖାଲି କହିଦେଉଛି, ତ ଟ୍ରେନ୍ର ଦୂରତା ଆମେ ଏଇଠି ପାଇଗଲେ, କାହିଁକିନା ଯେହେତୁ ସିଏ ହାଫ୍ ମିନିଟ୍ରେ, ତ ଫାର୍ଷ୍ଟ ଯେହେତୁ ତା ଏଇଠି ଫାର୍ଷ୍ଟ ଆଉ ଥରେ କ୍ଲାରିଫାଇ କରିଦେଉଛି, ତ ଯେହେତୁ ଗୋଟେ ବତୀକୁଣ୍ଡକୁ ସେ 30 ସେକେଣ୍ଡରେ ଅତିକ୍ରମ କରୁଛି, ଅର୍ଥାତ୍ ତାର ନିଜ ଶରୀରଟାକୁ ଅତିକ୍ରମ କରୁଛି, ତ ନିଜ ଶରୀର ଅତିକ୍ରମ କରିବା ପାଇଁ ତାକୁ ଲାଗୁଛି 30 ସେକେଣ୍ଡ, ଅର୍ଥାତ୍ ହାଫ୍ ମିନିଟ୍। ତ ଆମେ ଯେତେବେଳେ ଏଠି ବ୍ରିଜ୍ ଗୋଟେ କଥା ବୁଝିବା, ତ ବ୍ରିଜ୍ କି ପାସ୍ କରିବା ଅର୍ଥ କ'ଣ, ଏଇଟା ଟ୍ରେନ୍ଟା ଯିବ, ତ ଏଇଟା ବ୍ରିଜ୍, ଏଇଟା ପୁଲ, ଏଇଟା ହେଉଛି ଟ୍ରେନ୍। ତ ଟ୍ରେନ୍ଟା ଏଠୁ ଆରମ୍ଭ ହେଇକି ଏଠି ପହଞ୍ଚିଲା ପରେ ଯାଇକି ପୁଲଟାକୁ ସେ ପାସ୍ କରିବ, ଅର୍ଥାତ୍ ଟ୍ରେନ୍ର ଦୂରତା ଆଉ ପୁଲର ଦୂରତା ଦୁଇଟା ଯାକୁ ସେ ପାସ୍ କରୁଛି। ତାହେଲେ ପୁଲଟା ଯେହେତୁ 300 ମିଟର, ତ ଦୁଇଟା ଯାକ ତାର ନିଜଟାକୁ ପାସ୍ କରିବା ପାଇଁ ହାଫ୍ ମିନିଟ୍ ଲାଗିଛି ତାକୁ, କାହିଁକିନା ଏଠୁ ଆମେ ପାଇଛନ୍ତି ତାକୁ ହାଫ୍ ମିନିଟ୍ ଲାଗୁଛି। ତ ତାହେଲେ ଏଇଟା ଯଦି ଏଇଟୁ ଏଠି ଯିବା ପାଇଁ ଟୋଟାଲ ଗୋଟେ ମିନିଟ୍, ଆଉ ତା ଦେହଟାକୁ ହାଫ୍ ମିନିଟ୍ ଚାଲିଛି ଫେଡ଼ିଦେବା, ଆଉ ବ୍ରିଜ୍ 300 ମିଟର ପାଇଁ କେତେ ଲାଗିବ, ତାକୁ ହାଫ୍ ମିନିଟ୍ ମାତ୍ର ଲାଗିବ। ତ 1 ମିନିଟ୍ ପାଇଁ ତାହେଲେ କେତେ ଲାଗିବ, 600 ମିଟର, ତାହେଲେ 60 ମିନିଟ୍ ପାଇଁ 60 ମିନିଟ୍ରେ ଯିବ, ଦେଖନ୍ତୁ 600 × 60 ସମାନ 636, 1, 2, 3, ତ 3600 କିଲୋମିଟର ହେଇଯିବ, କାହିଁକିନା ଦେଖି ଦିଅନ୍ତୁ ଯେ 1 ମିନିଟ୍ରେ ଯାଉଛି 600 ମିଟର, ତ 60 ମିନିଟ୍ରେ ଯିବ 600 × 60, ତ 636, ତ 36,000 ମିଟର, ଅର୍ଥାତ୍ 36 କିଲୋମିଟର ପର୍ ଆୱାର ଘଣ୍ଟା, କାହିଁକି ଏଠି ଘଣ୍ଟା ହେଲା, ତ ଏଇ 60 ମିନିଟ୍ ହେଉଛି 1 ଘଣ୍ଟା। ତ ଦେଖିଦିଅନ୍ତୁ ଏଠି ଆମେ ପୁରା ତାର ଆନ୍ସର୍ ପାଇଗଲେ, ତ ଟ୍ରେନ୍ର ଦୈର୍ଘ୍ୟ କେତେ, 300 ମିଟର ହେବ, କାହିଁକିନା ଯେହେତୁ ହାଫ୍ ମିନିଟ୍ ଲାଗୁଥିବ 300 ମିଟର, ତ ଏଇଟା ବି ଲାଗିକି ହାଫ୍ ମିନିଟ୍ ଯେହେତୁ ଲାଗିଛି, ଏଇଟା ବି ସେ 300 ମିଟର ହେଇଥିବ, 300 ମିଟର ହେଇଥିବ ନୁହେଁ, ଏଇଟା 300 ମିଟର, କାହିଁକିନା ଯେହେତୁ ତାର ନିଜ ଦେହଟାକୁ ସେ ହାଫ୍ ମିନିଟ୍ ଯାଉଛି, ଆଉ ପୁଲଟାକୁ ହାଫ୍ ମିନିଟ୍, ପୁଲଟା ଯେହେତୁ 300 ମିଟର, ଏଇଟା ବି ସେ 300 ମିଟର, ଟୋଟାଲ ତାର ବେଗ ତ ସମାନ ନା ଟ୍ରେନ୍ର, ତ ଏଇଠୁ ଏତିକି କେତେ ହେଲା 300 ମିଟର, ତେଣୁ ଟ୍ରେନ୍ର ବଡ଼ିଟା ହେଲା 300, ଆଉ ତା ଘଣ୍ଟା ପ୍ରତି ବେଗ କେତେ ହେବ, ତ 1 ମିନିଟ୍ରେ ଯେହେତୁ ଯାଉଛି 300, 2 ମିନିଟ୍ରେ ସରି ହାଫ୍ ମିନିଟ୍ରେ ଯାଉଛି ଯେହେତୁ 300, ତ 1 ମିନିଟ୍ରେ ଯିବ 600 ମିଟର, ତ 60 ମିନିଟ୍ରେ ଯିବ 36,000 ମିଟର, ଅର୍ଥାତ୍ 36 କିଲୋମିଟର। ତ ଏଇଟା ଯେହେତୁ ମିନିଟ୍, ଆମେ ତାକୁ ଘଣ୍ଟା କରିଦେବୁ, 1 ଘଣ୍ଟା ସମାନ ହେଲା 36 କିଲୋମିଟର ପର୍ ଆୱାର। ଥ୍ୟାଙ୍କ ୟୁ। ତ ନେକ୍ସଟ ମୁଁ ପରିମିତି ଛାଡ଼ିଦେବି।